ରାଜାର ମହାମନ୍ତ୍ରୀ ସୁଜାନଙ୍କ ଏକମାତ୍ର ଅଡ଼ଳ କନ୍ୟା ନାମ ମୋର ଝରଣା। ଝରଣା ପୁଣି ସୁଜାନଙ୍କ ଝିଅ ମାନେ ମୋ ପିଲାଦିନ ସାଥୀ। ଆଲୋ ସତରେ ସତରେ ତୁମେ ସେ ସୁଜାନଙ୍କ ଝିଅ ଝରଣା? ହଁ ହେ ଭଗବାନ, ମାନେ ତୁମେ ହଉଛ ମୋ ପିଲାଦିନ ସାଥୀ। ଆଲୋ ମତେ କଣ ଚିହ୍ନି ପାରିଲନି? ମୁଁ ତୁମ ସେ ପିଲାଦିନ ସାଥୀ ସାଗର। ହେ ମୁଁ ହେଲେ ଆପଣ ମତେ ଜାଣିବେ କେମିତି ଯେ? ଜାଣିବିନି କେମିତି? ଗୋଟିଏ ରାଜ୍ୟରେ ଘର, ରାଜା ଉଆସ ଆଉ ମନ୍ତ୍ରୀ ନିବାସ ପ୍ରାୟ ପାଖାପାଖି। ଯେତେବେଳେ ଆମେ ଦୁହେଁ ଛୋଟ ଥିଲୁ କେତେ ଯେ ଖେଳ ଖେଳିଛି, ତୁମକୁ କଣ ମନେ ନାହିଁ? ନାଇଁ ନାଇଁ ସତରେ ଯେତେବେଳେ ଆମେ ଦୁହେଁ ବାଲିଘର, କଣ୍ଢେଇ ଖେଳ, ମିଛି ମିଛିକା ବାହାଘର ଆଉ କେତେ ଖେଳ ଖେଳିଛି। ହଁ ସେଇଟା ବି ଠିକ କଥା। ତୁମକୁ ମନେ କେମିତି ଥିବ? ଯେତେବେଳେ ମୁଁ 5-7 ବର୍ଷର ଥିଲି ଗୁରୁକୁଲ ଆଶ୍ରମକୁ ବିଦ୍ୟା ଶିକ୍ଷା ପାଇଁ ଚାଲି ଯାଇଥିଲି। 5-6 ଦିନ ହିଁ ହେଇଛି ଏଇ ରାଜ୍ୟରେ ଫେରିବାକୁ। ଆଉ ସତ କହିବାକୁ ଗଲେ ତୁମକୁ କେଉଁ ଅଲଗା ଝିଅ ଭାବି ତୁମ ପ୍ରେମକୁ ମୁଁ ଅସ୍ୱୀକାର କରୁଥିଲି। ଏଇ ଝରଣା ସତରେ ଛୋଟ ବେଳରୁ ଏବେ ପର୍ଯ୍ୟନ୍ତ ମୁଁ ମଧ୍ୟ ତୁମକୁ ମୋ ମନରେ, ମୋ ହୃଦୟରେ ରଖିଛି ଝରଣା। କଣ? ଆଉ କହିବି, ମୁଁ ମଧ୍ୟ ତୁମକୁ ବହୁତ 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 ଭଲ ପାଏ। ହେ ମା ନାଇଁ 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 ଦେଖନ୍ତୁ, ମୁଁ ଆପଣଙ୍କ ଗୋଟେ କଥା କହିବା ପାଇଁ ଚାହୁଁଛି। ହଁ ରାଗିବେନି ତ? ଆଲେ ମୁଁ କାହିଁକି ରାଖିବି କୁହ? ସତରେ ହଁ ପ୍ରକୃତରେ ସତ କଥା ହେଲା, ମୁଁ ଆପଣଙ୍କୁ ମତେ ହଁ ତମକୁ ବହୁତ ଭଲ ପାଅ ସେଟା ନାଇଁ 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 କାହିଁକି? ପ୍ରକୃତରେ ସତ କଥା ହେଲା, ମୁଁ ଆପଣଙ୍କୁ କେବେ ବି ଭଲ ପାଇପାରିବିନି। ଆଲେ ହଁ ଏଇଟା କଣ? ଆପଣ ମତେ କ୍ଷମା କରିଦେବେ, ମୁଁ ଆପଣଙ୍କୁ କେବେ ବି ଭଲ ପାଇପାରିବିନି। ସତରେ ଭଲ ପାଉନି? ହଁ ଆଲେ ତୁମେ ମୋ ଉପରେ ରାଗି ଯାଇଛ ନା, ମୁଁ ଜାଣିପାରୁଛି। କାହିଁକି ନା ମୁଁ ତୁମ ପ୍ରେମକୁ ଅସ୍ୱୀକାର କରିଦେଲି। ସେ ଭୁଲ ପାଇଁ ଦେଖ ମୁଁ ତୁମକୁ କ୍ଷମା ମାଗୁଛି। ଆଲେ ମୁଁ ତୁମକୁ ଜାଣିନଥିଲି ତୁମ ମୋ ପିଲାଦିନ ସାଥୀ ବୋଲି, ଆଉ ତୁମ ପ୍ରେମକୁ ମୁଁ ଅସ୍ୱୀକାର କରିଦେଲି। ଏଇ ଝରଣା ସତରେ ଦେଖନ୍ତୁ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସତ କହିବାକୁ ଗଲେ ହଁ ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। କାହିଁକି ନା ତୁମେ ହେଉଛ ମୋ ପିଲାଦିନ ସାଥୀ ଆଉ ମୋ ପ୍ରଥମ ପ୍ରେମ। ଏ ଆଲୋ ଏ ସଖୀ, କୋଉଠି ରହିଯାଉଛି ଯେ? ଶୀଘ୍ର ଆସ। ଆଲୋ ତୁମେ କାହିଁକି ହବୁ ଯାଉଛ? ମୁଁ ଠଟ୍ଟା କରୁନି, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ନାଇଁ ନାଇଁ ମୁଁ ଆପଣଙ୍କୁ କେବେ ବି ଭଲ ପାଇପାରିବିନି। ଆପଣ ମୋ କଥା ମାନି ଯାଅ ନା, ଆଉ ଏଠାରୁ ଚାଲିଯାଅ। ଆଲୋ ତୁମକୁ କେମିତି ବୁଝାଇଲେ ବୁଝିବ ଲୋ? ସତରେ କଣ ତୁମକୁ ମୋ ପ୍ରେମ ଦେଖାଯାଉନି? ନାଇଁ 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 ଦେଖନ୍ତୁ, ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଲୋ ଏ ସଖୀ, ତାକୁ ବୁଝେଇ ଦିଅ ଯେ ଜଣେ ମନ୍ତ୍ରୀଙ୍କ ଝିଅ ଏଇ ରାଜା ପୁଅକୁ କେବେ ବି ଭଲ ପାଇପାରିବନି। ଏ କଥାଟା ତାଙ୍କୁ ବୁଝେଇ ଦିଅ। ଏ ଯୁବକା, ଏ ଆମ ଅପା ତୁମକୁ ଭଲ ପାଇପାରିବିନି। କାହିଁକି? କାହିଁକି ନା ତମେ ହଉଛ ରାଜା ପୁଅ, ଆଉ ଆମ ଅପା ହଉଛି ମନ୍ତ୍ରୀଙ୍କର ଝିଅ। ଆଲୋ ଦେଖ, ପ୍ରେମରେ କେବେ ବି ଛୋଟ ବଡ଼, ଧନୀ ଗରିବ ଦେଖାଯାଏନି। ପ୍ରେମ ହଉଛି ଦୁଇ ଆତ୍ମାଙ୍କ ମିଳନଟା। ଆଉ ସତ କହିବାକୁ ଗଲେ ତୁମ ଜମା ଝରଣା ହଉଛି ମୋ ପିଲାଦିନର ସାଥୀ। ସତରେ ଆଉ ମୁଁ ମଧ୍ୟ ତାଙ୍କୁ ଜାଣିନଥିଲି ସେ ମୋ ପିଲାଦିନ ସାଥୀ ବୋଲି, ଆଉ ତାଙ୍କ ପ୍ରେମକୁ ମୁଁ ଅସ୍ୱୀକାର କରିଦେଲି। ସତ କହିବାକୁ ଗଲେ ମୁଁ ତାଙ୍କୁ ବହୁତ ଭଲ ପାଏ। ତୁମ ଜିମାକୁ ତୁମେ ବୁଝେଇ ଦିଅ। ଆଲେ ଅପା, ଆଲେ ଆରେ ମାନି ଯାଉନ, କଣ ପାଇଁ ମନା କରିଦଉଛ ମୁଁ? ଏ ଯୁବକା, ହଁ ଆମ ଅପା ସଫା ସଫା ମନା କରିଦଉଛି କି ତୁମକୁ ଆଲେ ପ୍ରେମ କରିପାରିବେନି। ତୁମେ ମାନେ ନା ବୁଝେଇବ, ମୁଁ ମଧ୍ୟ କାହାକୁ କହିବି ଲୋ? ଦେଖ ନା ଆଲୋ ଏ ସଖୀ ସଜନୀ, ହଁ ତୁମ ଜିମାକୁ ତୁମେ ବୁଝେଇ ଦିଅ ନା ଲୋ? ଆମକୁ କ୍ଷମା କରିଦେବ ଯୁବକା, ଆମେ ବୁଝେଇ ପାରିବୁନି। ସତରେ ବୁଝି ପାରିବନି? ଆଲୋ ଏ ସଖୀ ସଜନୀ, ହଁ ଶୁଣି ପାରିଛ ନା? ହଁ এই মোর সখী সজনে তুমর গেল
मोर सखी सजने तुमर भुलई राने ए जे बुझले ने बुझे मनर कथा मुई तो जानी गली बेदर्दी तुम जेमा पथा दिलटा अरे सखी सजनी माने सुनी पारछ ना हे मोर सखी सजनी तुम हैराने मोर सखी सजनी तुम हैराने जते बुझले ने बुझे मन कथा मुझे जानी गली बेदर्दी तुम जेमा पथा दिलटा मुझे जानी गली बेदर्दी तुम जेमा पथा दिलटा हेलो देखो एमती कर आ मते कष्ट दियोनी मु मधे तुमको बहुत भलो पाए ए झरना सुनछना लो ए पवन गगन पवन जते छंदारुला बुझक चेष्टा करो मते तुमको बहुत भलो पाए ମୁଁ ଆପଣଙ୍କୁ କେବେ ବି ଭଲ ପାଇପାରିବି भलो पाई परबनी आलो सुनछना ए पवन गगन पवन जते छंदारुला बुझे मन कथा मुझे जानी गली बेदर्दी तुम जेमा पथा दिलटा मुझे जानी गली बेदर्दी तुम जेमा पथा दिलटा
ଥରେ ତୁମକୁ କ୍ଷମା ମାଗୁଛି ମୋତେ କ୍ଷମା କରିଦିଅ ନା ଝରଣା ଏ ଝରଣା ଆଲୋ ଏ ଝରଣା ସତରେ କଣ ତୁମକୁ ମୋ ପ୍ରେମ ଦେଖାଯାଉନି ଦେଖନ୍ତୁ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଆପଣ ଏଠି ଜାଣି ଯାଆନ୍ତୁ ନା ସତରେ ମୋ କଥାରେ ରାଜି ହେବନି ନାଇଁ ନାଇଁ ଝରଣା ଦେଖ ମୁଁ ତୁମକୁ ବହୁତ ଭଲ ପାଏ ଆଉ ମୁଁ ତୁମ ପାଇଁ କିଛି ବି କରିବି ଏଇ ଝରଣା କହିଦେଉଛି ହେଲା ଯଦି ତୁମେ ମନା କରିଦେବ ହଁ ଝରଣା ଯଦି ତୁମେ ମନା କରିଦେବ ସତରେ ସେ ରାଜପଦ ସେ ରାଜଭୋଗକୁ ଛାଡ଼ି ତୁମ ପାଖରେ ଛାଡ଼ି ଆସିବି ଝରଣା ଲୋ ସତରେ ମୋ ବାପା ଯଦି ମୋ ପ୍ରେମକୁ ଅସ୍ୱୀକାର କରିଦେବେ ଆଲୋ ଘର ଛାଡ଼ି ତୁମ ପାଖରେ ଚାଲି ଆସିବି ସତରେ ଝରଣା ଯାଅ ମୁଁ ତୁମେ ଯଦି ମୋ ପ୍ରେମକୁ ଅସ୍ୱୀକାର କରିଦେବ ହାଲୋ କଣ ଶୁଣୁଛ ନା ମୁଁ ବିଷ ଖାଇ ମରିଯିବି ଝରଣା ଯାଉ ନା ରହିଯାଅ ରହିଯାଅ ହେଲେ ବାବା ହେଲା ପ୍ରକୃତ ସତ କଥା ହେଲା ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ ସତରେ ହୁଁ ଆଲୋ ମୁଁ ଜାଣିଥିଲି ତୁମେ ହେଉଛି ମୋ ପିଲାଦିନ ସାଥୀ ଆଉ ତୁମେ ମଧ୍ୟ ଠକା କରୁଛ ବୋଲି ଜାଣିଥିଲି ଏଇ ଝରଣା ସତରେ ମୋତେ ଭଲ ପାଅ ଆଉ ସତ କହୁଛି ବାବୁ ମୁଁ ତୁମକୁ ବହୁତ ଭଲ ପାଏ ତେବେ ଦୂରେଇ ରହୁଛ କାହିଁକି ଆସ ନା ମୋ ପାଖକୁ ଝରଣା ସତରେ ଆଜି ତୁମକୁ ପାଇ ମୁଁ ବହୁତ ଖୁସି ହଁ ଝରଣା ଆଉ ମୋ ଜୀବନରେ କିଛି ବି ଦରକାର ନାହିଁ ଏଇ ଝରଣା ମୁଁ ଭାବୁଥିଲି ତୁମ ପାଇଁ ମୁଁ କିଛି ବି କରିଥାନ୍ତି ହଁ ଝରଣା ତୁମ ପାଇଁ ଏଇ ପୃଥିବୀ ବୋଲି ଆଉ ଗୋଟେ ପୃଥିବୀ ଗଢ଼ିବି ସେ ପୃଥିବୀରେ କେବଳ ତୁମେ ଆଉ ମୁଁ ରହିଥାନ୍ତା ଝରଣା ଲୋ ସତ କହିବାକୁ ଗଲେ ତୁମ ପାଇଁ ମୁଁ କିଛି ବି କରିବି ସେ ଜନ୍ମ ରହିଛି ନିଶ୍ଚିତ ଭାବରେ ତୁମ ପାଇଁ ଘରଟି ତୋଳିବି ସାଥୀ ହଁ ଝରଣା ତୁମ ପାଇଁ ଝରଣା ତୁମ ପାଇଁ ସେଇ ଜହ୍ନରେ ତୋଳିବି ଘର दुनियारे प्रेम सबुठु सुंदर तोठारु जानिली प्रथम थर प्रथम देखारे लागिलु निजर तोठारु फेरली नजर मोर नजर रे तोते आजुठु रखिबी तो पाई गाहिबी नित्य पृथ्वी ए पृथ्वी को करिबी पर जन्हरे तोलिबी घर जन्हरे तोलिबी घर सर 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 निधनी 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 धर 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 सानी धा सर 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 निधनी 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 धर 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 सानी धा हे हे
ଜହ୍ନରେ ମନରେ ନଥିବ ଚଳନା ଆମ ଏ ପ୍ରେମର ଦବାନୁଆନା ନଥାଇ କିଛି ସମ୍ପର୍କର ଲାଗେ ଭାରି ଭଲ লাগে তো সুন্দর ভাল তো লাগে ভাল করে বেশি লেগে মতে ମୋ ପାଖରୁ ଆସି ତୋ ସାଥିରେ ଯିବି ଅନେକ ଦୂର ପାଇ ଜହ୍ନରେ ତୋରି ଘର ତୋ ପାଇ ଜହ୍ନରେ তোরে বিঘরা শুকিলা মাটিরে মেঘ দেলু ছিঞ্চি তো পাখে হৃদয় হেই গলা পিঞ্চি হৃদয় এমিতি ছোট পিলা পরি ভাল লাগে যারা মাকে জিতি করি জীবন বিশ্বাস বিশ্বাস মোর স্পন্দন যাহা অছি মোর ସବୁ ତ ତୋର ତୋ ପାଇଁ ଜହ୍ନରେ ତୋଳିବି ଘର ତୋ ପାଇଁ ଜହ୍ନରେ তোরবি ঘর তো পাই জহ্ନରେ তোরবি ঘর তো পাই জহ্ନରେ তোরবি ঘর ଆଜି ତୁମକୁ ପାଇ ମୁଁ ସବୁ କିଛି ପାଇଯାଇଥିଲି। ହଁ ଝରଣା, ଆଜି ତୁମକୁ ପାଇ ମୁଁ ସବୁ କିଛି ପାଇଯାଇଛି ଆଉ ମୋ ଜୀବନରେ କିଛି ବି ଦରକାର ନାହିଁ। ଏଇ ଝରଣା, ସତରେ ଆମ ଏଇ ପ୍ରେମ ମିଳନରେ ପୁରାପୁରି ଭୁଲି ଯାଇଛ ଯେ ଏଇ ପାଶରେ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର ଅଛି। ହଁ ଝରଣା, ଆଜି ମା ପଞ୍ଚମୁଖୀ କାଳୀଙ୍କ ସାକ୍ଷୀ ରଖି ତୁମ ମଥାରେ ପାଇଁ ସିନ୍ଦୁର ଦେଉଛି। ସତୀ, ହଁ ଝରଣା, ଏଇଟା ତ ମୋର ବହୁତ ବଡ଼ ସୌଭାଗ୍ୟର ଦିନ। ହଁ
ସତରେ ଆଜି ତୁମ ମଥାରେ ଟୋପାଏ ସିନ୍ଦୁର ଦେଇଛି। ସ୍ୱାମୀ ଆଜିଠାରୁ ମୁଁ ତୁମ ସ୍ୱାମୀ ଆଉ ତୁମେ ମୋ ସ୍ତ୍ରୀ। ହଁ ସ୍ୱାମୀ ଆଜିଠାରୁ ହୃଦୟ ମନ୍ଦିରରେ ତୁମେ ମୋର ଦେବତା। ଆଲୋ ସତ କହିବାକୁ ଗଲେ ଏ ଜାଗାରେ ଆମକୁ ଆସି ଅନେକ ସମୟ ହେଇଗଲାଣି। ତେବେ ସମୟ ନଷ୍ଟ ନ କରି ଶୀଘ୍ର ଶୀଘ୍ର ଆମ ଗ୍ରହକୁ ଫେରିଯିବା। ତେବେ ଯିବା ଝରଣା। ଓ ସେଠ ଭାବୁଥିଲି କଣ ଘଟିଗଲା କଣ ସାଗରଟାକୁ ମାରି